ଏମିତିଆ ନରମ ନରମ ରୁଟି ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ। କିନ୍ତୁ କ'ଣ ଆପଣମାନଙ୍କର ରୁଟି ଟାଣ ହେଇଯାଉଛି ବା ଫୁଲୁନି? ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ବାସ୍ ଗୋଟେ ସିକ୍ରେଟ୍ ଜିନିଷ, ଆମେ ଅଟା ଚକଟିଲା ବେଳେ ପକାଇବା ଆଉ ସବୁ ରୁଟି ବେଲୁନ୍ ପରି ଫୁଲିବ। ବହୁତ ସାରା ଟ୍ରିକ୍ ସେୟାର କରିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ରୁଟି ବନେଇବା ଆପଣମାନଙ୍କୁ ବହୁତ ସହଜ ଲାଗିବ। ତ ପ୍ରଥମେ ଏଠି ଆମେ ଅଟା ନେବା। ଆପଣମାନଙ୍କୁ ଯେତିକି ରୁଟି ବନେଇବାର ଅଛି, ସେଇ ହିସାବରେ ଆପଣମାନେ ଅଟା ନେବେ। ତାପରେ ଆମେ ଏଠି ଦେବା 2 ଚିମୁଟା ଲୁଣ। ତାପରେ ଆମେ ପାଣି ନେବା। ଏଇଠି ମୁଁ ହାଲକା ଉଷୁମ ପାଣି ଦେଇଛି। ଏଇଟା ହେଉଛି ଟିପ୍ ନମ୍ବର 1। ଆପଣ ନଖ ଉଷୁମ ପାଣିରେ ଯଦି ଅଟା ଚକଟିବେ ନା, ତାହେଲେ ବହୁତ ନରମ ରୁଟି ବନିକି ରେଡ଼ି ହେବ। ଆପଣମାନେ ଏକାଥରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ମିଶାଇବେ ପାଣି ସହିତ। ବାସ୍ ଆଟାକୁ ବେଶୀ ପ୍ରେସର ଲଗାଇବା ବି କିଛି ଦରକାର ନାହିଁ, ବାସ୍ ମିଶାଇବେ ଆପଣମାନେ। ଏଠି ଆମକୁ ବେଶୀ ଜୋର ଲଗେଇକି ଚକଟିବାର ନାହିଁ, ବାସ୍ ଏଇଭଳିଆ ମିଶିଗଲେ, ଗୋଟେ ଗୁଳା ବନିଗଲେ ଆମର କାମ ହେଇଯିବ। ତାପରେ ଏଠି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ ଦେବି। ଏଇଠି ଆପଣମାନେ ଅଟା ଚକଟାରେ ଏଇଭଳିଆ ଟିକେ ଟିକେ କଣା କରିନେବେ। ତାପରେ ହାଲକା ଟିକେ ପାଣି ଦେବେ ବା ଆପଣମାନେ ପାଣି ଟିକେ ଛିଞ୍ଚି ଦେଇପାରିବେ। ଅତ୍ୟଧିକ ଦେଇଦେବେନି, ବା ସେଇ କଣାରେ ଟିକେ ପାଣି ରହିଲା ଭଳିଆ ଦେବେ ଆଉ ୟାକୁ 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବେ। ଏଇଟା ଗୋଟେ ସୁପର ଟ୍ରିକ୍ ଫୁଲା ଫୁଲା ନରମ ରୁଟି ବନେଇବା ପାଇଁ। ଏଇଠି ମୁଁ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଅଟା ପାଣିକୁ ଏକଦମ ବଢ଼ିଆ ସେ ଆବଜର୍ବ କରିନେଇଛି। ଯଦି ହାଲକା ଟିକେ ପାଣି ଥିବ ନା, ଫିର୍ ବି କିଛି ଅସୁବିଧା ନାହିଁ। ମୁଁ ଯେଉଁ ସିକ୍ରେଟ୍ ଜିନିଷ କଥା କହୁଥିଲି, ସେଟା ହେଉଛି ଗୋଟେ ଚାମଚ ଖାଇବା ତେଲ। ବା ସେଇ ଗୋଟେ ଚାମଚ ଖାଇବା ତେଲ ଆପଣଙ୍କ ରୁଟିକୁ ଏକଦମ ନରମ ନରମ ଫୁଲା ଫୁଲା ବନେଇବ, ତା ସହିତ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ଏଇ ଗୋଟେ ଚାମଚ ତେଲ ଦେଇ ସାରିକି ଆମେ ଏଇ ଅଟା ଚକଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଟିବା। ଏଇ ପ୍ରୋସେସ୍ରେ କରିବା ଦ୍ୱାରା ଆପଣମାନଙ୍କୁ ଅଟାକୁ ବେଶୀ ସମୟ ଯାଏଁ ଚକଟିବା ଦରକାର ନାହିଁ। ଆଗରୁ ଆମେ ପାଣି ସହିତ ଗୋଳେଇଲା ବେଳେ ଗୋଟେ ମିନିଟ୍ ପାଖାପାଖି ଚକଟିଥିଲେ ଆଉ ଏବେ ଗୋଟେ ମିନିଟ୍ ପାଖାପାଖି ଚକଟିବା, ୟାଠୁ ଅଧିକ ଦରକାର ନାହିଁ। ଏମିତିରେ ବହୁତ ବଢ଼ିଆ ରୁଟି ବନିବ। ଏଇଭଳିଆ ଆପଣମାନେ ପାପୁଲିରେ ପ୍ରେସର ପକେଇ ପକେଇ ଅଟାକୁ ଚକଟିବେ। ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାଇବେ। ଏଇଠି ଦେଖିପାରୁଥିବେ ଅଟା ଚକଟା କେତେ ସ୍ମୁଥ୍ ଦେଖାଯାଉଛି ଏତେ କମ୍ ଚକଟିକି ବି। ଏଇଠି ଆମର ଅଟା ଚକଟା ଏକଦମ ପରଫେକ୍ଟ ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଅଟା ଚକଟିବା ପାଇଁ କ୍ଷୀର କିମ୍ବା ଛେନା ପାଣିର ବି ବ୍ୟବହାର କରିପାରିବେ। ଏକଦମ ନରମ ରୁଟି ବନିବ। ଆପଣମାନେ ଚକଟା ବେଶୀ ହାର୍ଡ଼ ବନେଇବେନି ବା ବେଶୀ ସଫ୍ଟ ବନେଇବେନି, ଏଇଭଳିଆ ବନେଇବେ। ବାସ୍, ୟାକୁ ଆଉ କିଛି ରେଷ୍ଟ ରଖିବା ଦରକାର ନାହିଁ। ଆମେ ଏବେ ୟାର ଛୋଟ ଛୋଟ ବଲ୍ ବନେଇବା। ମୋର 2 କପ୍ ଅଟାରେ ପାଖାପାଖି 13ଟା ରୁଟି ବନିବ, ସେଇ ହିସାବରେ ଆପଣମାନେ ଅଟା ନେବେ। ଏଇଠି ଆମର ଟ୍ରିକ୍ ସରିନି, ମେନ୍ ଟ୍ରିକ୍ ତ ରୁଟି ସେକିବା ପାଇଁ। ତ ଏଇଠି ଆମେ ଯେଉଁ ବଲ୍ ବନେଇଥିଲେ, ତାକୁ ଏମିତି ଦୁଇ ହାତ ସାହାଯ୍ୟରେ ହାଲକା ପ୍ରେସର ଲଗେଇକି ଏକଦମ ସ୍ମୁଥ୍ କରିନେବା। ଏଇଟା ତ ଆପଣମାନଙ୍କୁ ଜଣାଅଛି। ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆପଣଙ୍କୁ ଯେତିକିଟା ରୁଟି ବନେଇବାର ଅଛି, ସେତିକିଟା ବଲ୍ ଆପଣମାନେ ବନେଇକି ରଖିଦେବେ, ସୁବିଧା ହେବ। ତାପରେ ଏଇଭଳିଆ ଗୋଟେ ଅଟାର ବଲ୍ ନେଇକି ଆମେ ଚେପା କରିବା ବା ଫ୍ଲାଟେନ୍ କରିବା ଆଉ ଏଇଭଳିଆ ଅଟାରେ କୋଟ୍ କରିନେବା। ତା ପୂର୍ବରୁ ଆଉ ଗୋଟେ ଟ୍ରିକ୍, ଆପଣମାନେ ଯେଉଁ ଅଟା ବଲ୍ ବନେଇକି ରଖିଛନ୍ତି ନା, ତାକୁ ଏଇଭଳିଆ ଘୋଡ଼େଇ ନେବେ, ଯାହାଦ୍ୱାରା ଆଉ ଅଟା ବଲ୍ ଗୁଡ଼ାକ ଶୁଖିବନି। ଶୁଖିଗଲେ ରୁଟି ଭଲ ଭାବରେ ଫୁଲିବନି ବା ନରମ ବନିବନି। ତାପରେ ଏଇ ଅଟା ଗୁଳାକୁ ଆମେ ଯେମିତି ପିଠା ଗଢ଼ୁନା, ସେମିତି ଚାରିଆଡ଼ୁ ସମାନ ଭାବରେ ଆମେ ଫ୍ଲାଟେନ୍ କରିବା, ଯାହାଦ୍ୱାରା ଆପଣମାନଙ୍କୁ ବେଲିବା ପାଇଁ ବି ସହଜ ହେବ ଆଉ ଚାରିଆଡ଼େ ୟୁନିଫର୍ମ ରହିବ, କେଉଁଠି ମୋଟା ବା ପତଳା ରହିବନି। ତାପରେ ଆମେ ବେଲଣା ପଟାରେ ଏଇଭଳିଆ ଅଟା ପକେଇକି ତାକୁ ସ୍ପ୍ରେଡ଼ କରିନେବା, ଯାହାଦ୍ୱାରା ରୁଟି ବେଲିଲା ବେଳେ ଆଉ ତଳେ ଲାଗିବନି। ତାପରେ ଆମେ ରୁଟି ବେଲିବା ଆରମ୍ଭ କରିବା। ଏଇଟା ବି ବହୁତ ଲୋକଙ୍କୁ କଷ୍ଟ ଲାଗେ, କାହିଁକିନା ରୁଟି ଗୋଲ ବନେନି, କେଉଁଠି ପତଳା ହେଇଯାଏ, କେଉଁଠି ମୋଟା ହେଇଯାଏ, ସେଥିପାଇଁ ରୁଟି ଫୁଲେନି। ତ ଆପଣମାନେ ମଝିରେ ଏତେ ପ୍ରେସର ନ ଲଗେଇକି ଚାରି ସାଇଡ଼ରୁ ଆପଣମାନେ ଗୋଲ କରିବେ ଆଉ ହାଲକା ହାତରେ କରିବେ, ଏକଦମ ବେଶୀ ପ୍ରେସର ଲଗେଇକି ଆପଣମାନେ ବେଲିବେନି। ରୁଟି ଗୋଲ ବନିବା ଏତେ ବି ଜରୁରୀ ନୁହେଁ, ଯେତିକି ରୁଟି ନରମ ଆଉ ଫୁଲିବା ଦରକାର। ଆପଣମାନଙ୍କର ପ୍ରାକ୍ଟିସ୍ ହେଇଗଲେ ଅଟୋମେଟିକଲି ଗୋଲ ଗୋଲ ରୁଟି ବନିବ। ଏଠି ଆମର ଗୋଟେ ରୁଟି ବନିକି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତିକି ପତଳା ଆପଣମାନେ ରଖିବେ ରୁଟିକୁ। ୟାଠୁ ମୋଟା ରଖିଲେ ରୁଟି ଖାଇବା ପାଇଁ ଭଲ ଲାଗିବନି। ଏଇଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। ପ୍ୟାନ୍କୁ ଆପଣମାନେ ଅତ୍ୟଧିକ ଗରମ କରିବେନି, ମିଡ଼ିୟମ୍ ହିଟେଡ଼ ରଖିବେ। ଏଇଠି ଗୋଟେ ମୁଖ୍ୟ ଟିପ୍, ଆପଣମାନେ ଯେଉଁ ସାଇଡ଼କୁ ଏବେ ପକେଇଲେ ନା ରୁଟି, ତାକୁ ଆପଣମାନେ ଜଷ୍ଟ 5-6 ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏଇଠି ମୁଁ ଓଲଟେଇ ନେଇଛି। ଆପଣମାନେ ଦେଖିପାରୁଥିବେ ଏଇ ସାଇଡ଼ଟା ଜଷ୍ଟ ହାଲକା କୁକ୍ ହେଇଛି, ମାନେ ଯେଉଁ ବ୍ରାଉନ୍ ବ୍ରାଉନ୍ ସ୍ପଟ୍ ବି ଆସିନାହିଁ। ଏବେ ଯେଉଁ ସାଇଡ଼ଟା ତଳକୁ ଅଛି ନା, ସେଇ ସାଇଡ଼କୁ ଆମେ ଭଲ ଭାବରେ ସେକିବା, ଯେମିତିକି ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଯିବ। ଏଠି ଦେଖିପାରୁଥିବେ ରୁଟିରେ ହାଲକା ହାଲକା ବବଲ୍ ଆସିଲାଣି। ଏବେ ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଏଇଠି ବ୍ରାଉନ୍ ସ୍ପଟ୍ ଆସିଗଲାଣି। ଏବେ ଆମେ ୟାକୁ ଫୁଲେଇବା। ତ ଫୁଲେଇବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। ଦେଖୁଛନ୍ତି ନା କେମିତି ବେଲୁନ୍ ପରି ଫୁଲୁଛି? ଏଇ ଉପାୟଟା ମୁଁ ଆପଣଙ୍କୁ ଦେଖେଇଦେଲି, କିନ୍ତୁ ଆପଣ ଏଇ ଉପାୟକୁ ଆଭଏଡ଼ କରିବେ, କାହିଁକିନା ରୁଟିକୁ ଡାଇରେକ୍ଟ ଗ୍ୟାସ୍ ଉପରେ ସେକିଲେ ଗ୍ୟାସ୍ରୁ କାର୍ବନ ମନୋକ୍ସାଇଡ଼ ଆଉ ଅନ୍ୟ ରାସାୟନିକ ପଲ୍ୟୁଟେଣ୍ଟ ବାହାରେ, ଯେଉଁଟା ରୁଟିରେ ଲାଗିଯାଏ ଆଉ ସେଟା କ୍ୟାନ୍ସର ବି କରାଇପାରେ। ସେଥିପାଇଁ ଆପଣମାନେ ତାକୁ ଆଭଏଡ଼ କରିବେ। ଏବେ ଯେଉଁ ଉପାୟଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ଉପାୟରେ ବନେଇବେ, ହେଲ୍ଦି ବି ରହିବ ଆଉ ଏକଦମ ବଢ଼ିଆ ସେ ବି ଫୁଲିବ। ପୁଣି ସେଇ ସେମ୍ ଜିନିଷ, ମିଡ଼ିୟମ୍ ହିଟେଡ଼ ତାୱାରେ ଆମେ ଯେଉଁ ସାଇଡ଼କୁ ପକାଇଥିବା ସେଇଟାକୁ ହାଲକା ସେକିବା, ତାପରେ ଓଲଟେଇକି ଆର ସାଇଡ଼କୁ ଭଲ ଭାବରେ ବ୍ରାଉନ୍ ସ୍ପଟ୍ ଆସିଲା ପର୍ଯ୍ୟନ୍ତ ସେକିବା। ଏଠି ଦେଖିପାରୁଥିବେ, ରୁଟି ହାଲକା ହାଲକା ଫୁଲି ଆସିଲାଣି। ଆମେ ଏବେ ୟାକୁ ଓଲଟେଇ ନେବା ଆର ସାଇଡ଼କୁ। ତାପରେ ଆପଣମାନେ ଏଇଭଳିଆ ଗୋଟେ କପଡ଼ାର ବିଣ୍ଡା ଟାଇପ୍ର ବନେଇ ନେବେ। ସେଇଥିରେ ଗୋଟେ ଗୋଟେ ସାଇଡ଼କୁ ଏଇଭଳିଆ ପ୍ରେସ୍ କରିବେ, ଯାହାଦ୍ୱାରା ରୁଟି ବହୁତ ବଢ଼ିଆ ସେ ଫୁଲିବ। ଦେଖନ୍ତୁ, ଯେମିତି ଆମେ ଗ୍ୟାସ୍ ଉପରେ ସେକିଥିଲେ ସେମିତି ହିଁ ଫୁଲିଲା। ମୁଁ ଗ୍ୟାରେଣ୍ଟି ଦେଉଛି, ଏମିତି ସବୁ ରୁଟି ଫୁଲିବ। ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ହିଁ ଆମେ ବାକି ସବୁ ରୁଟି ବନେଇ ନେବା। ଏବେ ଆମେ ରୁଟିକୁ ଷ୍ଟୋର୍ କେମିତି କରିବା ସେଟା କହୁଛି। ଏଭଳିଆ ଆପଣମାନେ ହଟକେସ୍ରେ ଗୋଟେ କପଡ଼ା ବା ରୁମାଲ ବିଛେଇ ନେବେ, ତା ଉପରେ ରୁଟିକୁ ରଖିବେ, ଯାହାଦ୍ୱାରା ଯେଉଁ ପାଣି ଲାଗିକି ଆମ ରୁଟି ଖରାପ ହେଇଯାଏ ସେଟା ଆଉ ହେବନି ଆଉ ରୁଟି ବହୁତ ସମୟ ଯାଏ ନରମ ବି ରହିବ। ଏଇ ଗରମ ଗରମ ରୁଟିରେ ଆପଣମାନେ ଘିଅ ବା ତେଲ ବି ଲଗେଇ ପାରିବେ, ଯଦି ଆପଣମାନଙ୍କୁ ପସନ୍ଦ। ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କୁ ମୁଁ କହିବା ପାଇଁ ଭୁଲି ଯାଇଛି, ଆପଣମାନେ ଅଟା ଚକଟାକୁ କେମିତି ଷ୍ଟୋର୍ କରିପାରିବେ। ଆପଣମାନେ ଅଟା ଚକଟାକୁ ଗୋଟେ ଟିଫିନ୍ ବା ଏୟାରଟାଇଟ୍ କଣ୍ଟେନରରେ ଉପରେ ହାଲକା ଖାଇବା ତେଲ ଲଗେଇକି ଷ୍ଟୋର୍ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।